ହ୍ୟାଲୋ ଫ୍ରେଣ୍ଡସ୍, ଚାଷୀମାନଙ୍କ ପାଇଁ ଖୁସି ଖବର, କାଳିଆ ଯୋଜନା ଟଙ୍କା ଚାଷୀମାନଙ୍କର ଏକାଉଣ୍ଟରେ ଲାଗିଲା। ତ ଏଇ COVID-19 ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଭୂମିହୀନ ଚାଷୀମାନଙ୍କ ପାଇଁ 1,000 ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ ଏବଂ ଅକ୍ଷୟ ତୃତୀୟା ଠାରୁ ଚାଷୀମାନଙ୍କ ଏକାଉଣ୍ଟରେ ଏଇ କୋଭିଡ଼ ସହାୟତା ରାଶି ଲାଗିଛି। ତ ବହୁତ ଜଣଙ୍କର ଏକାଉଣ୍ଟରେ ଏବେ ସୁଦ୍ଧା ପଇସା ଆସିଯାଇଛି। ତ ଯେଉଁମାନଙ୍କ ଏକାଉଣ୍ଟରେ ଏବେ ସୁଦ୍ଧା ପଇସା ଲାଗିନାହିଁ, କ'ଣ କଲେ ପଇସା ଲାଗିବ ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଆପଣଙ୍କର ସାଙ୍ଗସାଥୀମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିଭଳି କାଳିଆ ଯୋଜନାର ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ରୁ ପାଇପାରିବେ। ତ ଦେଖନ୍ତୁ, ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କୁ ଉପହାର ଦେଇଛନ୍ତି ରାଜ୍ୟ କୃଷି ବିଭାଗ। ତ ଚାଷୀ ଅକ୍ଷୟ ମୁଠି ଅନୁକୂଳ କରି ଚଳିତ ବର୍ଷର ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଥିବାବେଳେ ଆଜି ରାଜ୍ୟର ପ୍ରାୟ 42 ଲକ୍ଷ କୃଷକ ପରିବାରକୁ କାଳିଆ ଯୋଜନାର ଷଷ୍ଠ କିସ୍ତି ବାବଦରେ 920 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାରଙ୍କୁ ଏହି କାଳିଆ ଯୋଜନାରେ ସାମିଲ କରାଯାଇଥିବା ବେଳେ ସମସ୍ତେ ଏହି ଯୋଜନାର ସହାୟତା ପାଇଁ ଏହାକୁ ଚାଷ କାମରେ ତଥା ଜୀବନ ଜୀବିକାର ଉନ୍ନତିରେ ଲଗେଇବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ କିସ୍ତି ଯିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଚାଷୀଙ୍କ ପାଇଁ ସାରା ଦେଶରେ କାଳିଆ ଯୋଜନା ସବୁଠାରୁ ଭଲ ଯୋଜନା। ଏହି ଯୋଜନା ଚାଷୀ ମୁହଁରେ ହସ ଆଣିଛି, ଚାଷୀର ଋଣ ଭାର ଲାଘବରେ ମଧ୍ୟ ଏହା ସହାୟକ ହୋଇଛି। ଚାଷୀଙ୍କ ତ୍ୟାଗର ଉଚ୍ଚ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଥିଲେ, ଚାଷୀ ଆମର ଗର୍ବ ଓ ଗୌରବ, ଦେଶ ଓ ସମାଜ ପାଇଁ ଚାଷୀର ତ୍ୟାଗର ତୁଳନା ନାହିଁ। ଗତବର୍ଷ କୋଭିଡ଼ ସମୟରେ ଚାଷୀ ହିଁ ଅର୍ଥନୀତିକୁ ସଜୀବନ ପରି ଶକ୍ତି ଦେଇଥିଲା, ତେଣୁ ଚାଷୀର ତ୍ୟାଗର ମୂଳ କେହି ଦେଇପାରିବେ ନାହିଁ। ମୋ ରାଜ୍ୟର ଚାଷୀ ଭଲରେ ରହୁ, ତା'ର ରୋଜଗାର ବଢ଼ୁ, ତା ପରିବାର ସମୃଦ୍ଧି ଆସୁ, ଏଥିପାଇଁ ମୁଁ କାମ କରୁଛି ଓ କରିଚାଲିବି। କୋଭିଡ଼ ସମ୍ପର୍କରେ ସଚେତନ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଏବେ ଆମେ କୋଭିଡ଼ ସଂକ୍ରମଣର ଦ୍ୱିତୀୟ ଲହରର ସାମ୍ନା କରୁଛେ। ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ଲକଡାଉନ୍ ଚାଲିଛି, କିନ୍ତୁ କୃଷି କ୍ଷେତ୍ର ପାଇଁ କୌଣସି ଲକଡାଉନ୍ ନାହିଁ। ତେଣୁ ଚାଷୀ ଭାଇମାନେ କୋଭିଡ଼ ନିୟମ ମାନି ଚାଷ କାମ ଜାରି ରଖିବା ସହିତ ସରକାରଙ୍କର ବିଭିନ୍ନ କୃଷି ବିକାଶ ଯୋଜନାର ସୁଯୋଗ ମଧ୍ୟ ନିଅନ୍ତୁ। ତ ଦେଖନ୍ତୁ, କୋଭିଡ଼ ସହାୟତା ବହୁ ଜଣଙ୍କର ଏକାଉଣ୍ଟକୁ ଆସିଯାଇଛି। ତ ଦେଖନ୍ତୁ, ଯେଉଁ ଭୂମିହୀନ ଚାଷୀମାନଙ୍କୁ 12,500 ଟଙ୍କା ମିଳିବାର ଥିଲା, ତ ସେଥିରୁ ଯେଉଁମାନେ 7,500 ଟଙ୍କା ପାଇଥିଲେ ଏବେ ସେମାନଙ୍କର ଏକାଉଣ୍ଟରେ 5,000 ଟଙ୍କା ଲାଗିଛି। ଯଦି ଆପଣଙ୍କର ଏକାଉଣ୍ଟରେ ପଇସା ଲାଗିନାହିଁ, ତେବେ ଆପଣ ବ୍ଲକରେ ଯାଇ ଦେଖା କରନ୍ତୁ ଏବଂ ଗ୍ରିଭାନ୍ସ ଦିଅନ୍ତୁ, ଆପଣଙ୍କର ମଧ୍ୟ ଏକାଉଣ୍ଟରେ କାଳିଆ ଯୋଜନା ଟଙ୍କା ଲାଗିବ। ତା ସହିତ ଯଦି ଆପଣ ବ୍ଲକ ଯାଇ ନ ପାରୁଛନ୍ତି, ତେବେ ମୋବାଇଲରେ କାଳିଆ ପୋର୍ଟାଲ ଓପନ୍ କରି ଆପଣ ଗ୍ରିଭାନ୍ସ ଦେଇପାରିବେ ଅନଲାଇନ୍ ମାଧ୍ୟମରେ। କେମିତି ଗ୍ରିଭାନ୍ସ ଦିଆଯାଏ ଯଦି ଜାଣିନଥିବେ, ମୁଁ ପୂର୍ବରୁ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ଲିଙ୍କ ଉପରେ ଥିବା ଆଇ ବଟନ୍ରେ ଦେଇଦେବି। ଆଇ ବଟନ୍ ଉପରେ କ୍ଲିକ୍ କରି ଦେଖିନିଅନ୍ତୁ କିଭଳି ଗ୍ରିଭାନ୍ସ ଦେବେ। ଗ୍ରିଭାନ୍ସ ଦେଲା ପରେ ଆପଣଙ୍କର ମଧ୍ୟ ଏକାଉଣ୍ଟରେ କାଳିଆ ଟଙ୍କା ପଇସା ଲାଗିବ। ତ ଏଇ ଥିଲା ଆଜିକାର ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି, ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।